ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଓଡ଼ିଆ ବହୁଳ ବିଧାନସଭା କ୍ଷେତ୍ରରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କ୍ୟାମ୍ପେନ। ରାଞ୍ଚି ବିଜୟ ସଂକଳ୍ପ ସମାବେଶରେ ମାଟି ବେଟି ରୁଟିର ସୁରକ୍ଷା ପାଇଁ ଅମିତ ଶାହଙ୍କ ଆହ୍ୱାନ। ସୋରେନ ସରକାର ବିରୋଧରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଗର୍ଜନ। ନିର୍ଣ୍ଣାୟକ ପର୍ଯ୍ୟାୟରେ ସଂଗ୍ରାମ। ଝାଡ଼ଖଣ୍ଡରେ ମାଟି ବେଟି ଓ ରୁଟିର ସୁରକ୍ଷା ପ୍ରତିଶ୍ରୁତି ଦେଇ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଅଭିଯାନ ଶେଷ କରିଛି ବିଜେପି। ରାଜ୍ୟରେ ପରିବର୍ତ୍ତନର ନାରାକୁ ତେଜିବା ସହ ଓଡ଼ିଆ ବହୁଳ କ୍ଷେତ୍ର ସଢ଼େଇକଳା ଓ ମଝଗାଓଁରେ ଜୋରଦାର ପ୍ରଚାର କରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ। ଜୟ ଜଗନ୍ନାଥ ଧ୍ୱନିରୁ ଭାଷଣ ଆରମ୍ଭ କଲେ ମୋହନ ମାଝୀ। ସୋରେନ ସରକାରକୁ କଲେ ଘନ ଘନ ଆକ୍ରମଣ, ଦୃଢ଼ୋକ୍ତି କଲେ ଆଉ ବାର ଦିନରେ ଝାଡ଼ଖଣ୍ଡରେ ଅନ୍ତ ହେବ ଅତ୍ୟାଚାରୀ ଶାସନ। ସଢ଼େଇକଳା ଖର୍ସୁଆଁ ଚାଇଁବସା ଭାଡ଼ାଗୋଡ଼ା ସିଂହଭୂମ ଜିଲ୍ଲାର 14 ଓଡ଼ିଆ ବହୁଳ ବିଧାନସଭା କ୍ଷେତ୍ରର ପ୍ରାୟ 20 ଲକ୍ଷ ଭୋଟର ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଉଥିବାରୁ ଓଡ଼ିଆ ଅସ୍ମିତା ଓ ଭାଷା ସୁରକ୍ଷା ପ୍ରତିଶ୍ରୁତି ଦେଇଛି ବିଜେପି। ମୋହନ ମାଝୀଙ୍କ ସହ ପ୍ରଚାରରେ ସାମିଲ ହୋଇଥିଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଓ ସାରସକଣା ବିଧାୟକ ଭାଦବ ହାଁସଦା। ସଢ଼େଇକଳା ପରେ ମଝଗାଓଁରେ ପ୍ରଚାର କରି ଜନତାଙ୍କ ସମର୍ଥନ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ମାତ୍ର 12 ଦିନ ପରେ ଝାଡ଼ଖଣ୍ଡର ଦୁର୍ନୀତି ଯୁକ୍ତ ଏ ସରକାରକୁ ଆମେ ଟାଇ ଟାଇ ବାଇ ବାଇ କହିକି ତାକୁ ଏଠୁ ବିଦାୟ କରିଦେବା ଏବଂ ନୂଆ ସରକାର ଆସିବ ଆପଣଙ୍କର 23 ନଭେମ୍ବରରେ। ଜବ ଭାରତୀୟ ଜନତା ପାର୍ଟିକେ ସରକାର ଆଏଗା ତ ହମ ସବକା ଦାୟିତ୍ୱ ବନ୍ତା ହେ କି ଶ୍ରୀ ଚମ୍ପେଇ ସରନ ଜୀକୁ ବହୁତ ଜ୍ୟାଦା ଭୋଟ କି ଅନ୍ତର ସେ ଜିତାକେ ରାଞ୍ଚି ଭେଜନା ହେ ଯାହା ଆପକା ରାଜଧାନୀ ହେ। ନିଶ୍ଚିତ ଭାବରେ ଓଡ଼ିଆ ଲୋକଙ୍କର ଏଥର ମନ ବଳିଛି, ମନ ବଦଳିଛି। ଭାରତୀୟ ଜନତା ପାର୍ଟି ପ୍ରତି ସେମାନେ ନିଜର ଭଲ ପାଇବା, ନିଜର ସ୍ନେହ ପ୍ରଦର୍ଶିତ କରୁଛନ୍ତି। ନିକଟ ଅତୀତରେ ଓଡ଼ିଶାରେ କରିଛନ୍ତି ଏବଂ ଆଗାମୀ 13 ତାରିଖ ଯେଉଁ ନିର୍ବାଚନ ହେବାକୁ ଯାଉଛି ଏଠି ମଧ୍ୟ ଓଡ଼ିଆ ବହୁଳ, ଓଡ଼ିଆ ଭାଷାଭାଷୀ ବହୁଳ ଲୋକମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ସେମାନଙ୍କର ଆସ୍ଥା ପ୍ରକଟ କରିବେ ଏଥିରେ କୌଣସି ସନ୍ଦେହ ନାହିଁ। ଝାଡ଼ଖଣ୍ଡରେ ପୁରୁଣା ପ୍ରତିଶ୍ରୁତି ଦୋହରାଇ ଇଣ୍ଡି ମେଣ୍ଟ ନେତା ପ୍ରଚାର କରୁଥିବା ବେଳେ ରାଜ୍ୟରେ ଅନୁପ୍ରବେଶକାରୀଙ୍କ ଉପଦ୍ରବ ଶେଷ କରିବା ସହ ମୂଳ ନିବାସୀ ଆଦିବାସୀଙ୍କୁ ନ୍ୟାୟ ପ୍ରଦାନର ପ୍ରତିଶ୍ରୁତି ଦେଇଛି ବିଜେପି। ରାଞ୍ଚିର ତମାରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପାଲାମୁରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଗଡ଼ୱାରେ ଏମ୍ପି ମୁଖ୍ୟମନ୍ତ୍ରୀ ମୋହନ ଯାଦବ, ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ବିଜେପି ସଂକଳ୍ପ ସମାବେଶରେ ସାମିଲ ହୋଇ ଜେଏମ୍ଏମ୍ କଂଗ୍ରେସର ଶୋଷଣ ନୀତି ଉପରେ ପ୍ରଚଣ୍ଡ ପ୍ରହାର କରିଛନ୍ତି। ଯୋ 13 ତାରିଖକୁ ଆପ ଲୋକ ଭୋଟିଂ କରନେ ବାଲେ ହେ ଏ ଚୁନାଓ ଝାଡ଼ଖଣ୍ଡ କା ଭବିଷ୍ୟ ତୟ କରନେ ବାଲା ଚୁନାଓ। ଝାଡ଼ଖଣ୍ଡ କେ ଅଣ୍ଡର ଏ ଇଣ୍ଡି ଆଲାଏନ୍ସ କି ସରକାର ନେ ପୁରେ ଝାଡ଼ଖଣ୍ଡ କୋ ତବାହ କର କର ରଖ ଦିଆ। ଝାଡ଼ଖଣ୍ଡ ଏକ ଐସା ରାଜ୍ୟ ହେ ଜିସକି ଭୂମି ମେ ଇତନି ଖନିଜ ସମ୍ପଦା ହେ କି ଝାଡ଼ଖଣ୍ଡ ପୁରେ ଦେଶ କା ସବସେ ସମୃଦ୍ଧ ରାଜ୍ୟ ହେ ସବସେ ସମୃଦ୍ଧ ରାଜ୍ୟ। ବହନୋ ଭାଇଓ ମେ ଆପସେ କହନେ କେ ଲିଏ ଆୟା ହୁଁ ଜବ ୟେ ରାମ ମନ୍ଦିର କା ନିର୍ମାଣ ନହିଁ କର ସକତେ, ଭଗବାନ ବିରସା ମୁଣ୍ଡା କୋ ସମ୍ମାନ ନହିଁ ଦେ ସକତେ, बाबा साहब डॉक्टर भीमराव अंबेडकर को सम्मान नहीं दे सकते, बेटी की सुरक्षा नहीं कर सकते, बांग्लादेशी घुसपैठियों को, रोहिंग्या मुसलमानों को किक आउट करके देश से बाहर नहीं कर सकते, देश को सुरक्षा नहीं दे सकते, गरीबों का कल्याण नहीं कर सकते, तो फिर इनको चुनना ही क्यों है। देखो ये जो सरकार, जो वर्तमान सरकार है, हर चीज में विफल है। इस सरकार ना आदिवासी हित में काम किया, ना यहाँ के मूलवासी के हित में, सिर्फ भ्रष्टाचार से जुड़े हुए सभी उनका साथी है। इसीलिए बदलाव जरूरी है। झारखंड की जनता बदलाव के कदम बढ़ा दिया है और इस चुनाव में ଭାରତୀୟ ଜନତା ପାର୍ଟିର ହର କ୍ଷେତ୍ରରେ ବିଜୟ ହେବ। ଝାଡ଼ଖଣ୍ଡରୁ ଜାତିଆଣ ରାଜନୀତିର ଅନ୍ତ କରି ସବକା ସାଥ ସବକା ବିକାଶର ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବିଜେପି ସଂକଳ୍ପ ପତ୍ରରେ ସ୍ଥାନ ପାଇଥିବା 25 ବଡ଼ ପ୍ରତିଶ୍ରୁତି ରାଜ୍ୟର ଆଦିବାସୀ ମହିଳା ଓ ଯୁବବର୍ଗଙ୍କ ମଧ୍ୟରେ ଉତ୍ସାହ ଭରିଛି। ପାଖେଇ ଆସୁଛି ଜନତାଙ୍କ ନିର୍ଣ୍ଣୟ ନେବାର ସମୟ। ଆସନ୍ତା 13 ତାରିଖରେ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ସଢ଼େଇକଳା ରାଜନଗରରୁ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ ଦାସ ଓ ଝାଡ଼ଖଣ୍ଡ ମଝଗାଓଁରୁ ମାଷ୍ଟର ସରିନାମଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।
जदि आपंको आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।